କରୁଛି ମୋର ଚ୍ୟାନେଲ ଜୀବନ ଜ୍ଞାନକୁ। ଆଜି ଲକଡାଉନର 13ତମ ଦିନରେ ଆଶା କରେ ଆପଣମାନେ ଭଲରେ ଥିବେ। ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କରି ଆପଣମାନେ ଘରେ ରୁହନ୍ତୁ। ନିଜେ ସୁସ୍ଥ ରହିବା ସହିତ ପରିବାରର ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଜୀବନର ତଥ୍ୟ ବିଷୟରେ କିଛି ନୂଆ ରହସ୍ୟ। ନିର୍ଧନଂ ପୁରୁଷଂ ବେଶ୍ୟା ପ୍ରଜାଭଗ୍ନଂ ନୃପତ୍ୟଜତ ଖଗାବିପ୍ତ ଫଲଂ ବୃକ୍ଷ ଭୃକ୍ତ୍ୱା ଚାଭ୍ୟାଜ୍ଞାନଂ ଗୃହମ୍। ଆଚାର୍ଯ୍ୟ ଚାଣକ୍ୟ ଏଠାରେ ପ୍ରାପ୍ତ ପରେ ବସ୍ତୁ ପ୍ରତି ଉପଯୋଗିତା ହ୍ରାସର ନିୟମକୁ ଲକ୍ଷ୍ୟ କରି କହିଛନ୍ତି ଯେ ପ୍ରକୃତି ହେଉଛି ପୁରୁଷ ନିର୍ଧନ ହୋଇଗଲା ପରେ ବେଶ୍ୟା ସେହି ପୁରୁଷକୁ ତ୍ୟାଗ କରି ଦେଇଥାଏ। ପ୍ରଜାମାନେ ଶକ୍ତିହୀନ ରାଜାଙ୍କୁ ଏବଂ ପକ୍ଷୀ ଫଳହୀନ ବୃକ୍ଷକୁ ତ୍ୟାଗ କରିଥାନ୍ତି। ଏହି କ୍ରମରେ ଭୋଜନ କଲା ପରେ ଅତିଥି ଗୃହକୁ ଛାଡ଼ି ଚାଲି ଯାଇଥାନ୍ତି। କହିବାର ଅଭିପ୍ରାୟ ହେଉଛି ଯେ ବେଶ୍ୟା ନିଜର ପୁରୁଣା ଗ୍ରାହକକୁ ମଧ୍ୟ ତାର ଦରିଦ୍ରତା ସମୟରେ ତ୍ୟାଗ କରିଥାଏ। ରାଜା ମଧ୍ୟ ଯେତେବେଳେ ନିଜର ଦୁର୍ଦ୍ଦିନରେ ଶକ୍ତିହୀନ ହୋଇଥାନ୍ତି, ପ୍ରଜାମାନେ ମଧ୍ୟ ତାଙ୍କର ପକ୍ଷ ତ୍ୟାଗ କରିଦେଇଥାନ୍ତି। ବୃକ୍ଷରେ ଫଳ ଶେଷ ହୋଇଗଲା ପରେ ପକ୍ଷୀ ସେହି ବୃକ୍ଷକୁ ତ୍ୟାଗ କରିଦେଇଥାଏ। ଘରକୁ ଭୋଜନ କରିବାର ଲାଳସା ରଖି ଆସିଥିବା ଅଭ୍ୟାଗତ ମଧ୍ୟ ଭୋଜନ କରି ସାରିଲା ପରେ ଘରକୁ ତ୍ୟାଗ କରି ଚାଲି ଯାଇଥାନ୍ତି। ନିଜର ଉଦ୍ଦେଶ୍ୟ ସାଧିତ ହେବା ପର୍ଯ୍ୟନ୍ତ ହିଁ ଲୋକମାନେ ନିଜର ସମ୍ପର୍କକୁ ନିବିଡ଼ ରଖିଥାନ୍ତି। ପ୍ରକୃତିର ଉପଯୋଗିତା ସମାପ୍ତ ହୋଇଗଲା ପରେ ବସ୍ତୁ ପ୍ରତି ସୃଷ୍ଟି ହେଉଥିବା ପରିବର୍ତ୍ତିତ ଦୃଷ୍ଟିକୋଣରୁ ଏଥିରେ ସଂକତିତ ଭାବ ପ୍ରଦର୍ଶନ କରାଯାଇଛି। ଏହି ସନ୍ଦର୍ଭରେ ଏଠାରେ ଆଚାର୍ଯ୍ୟ ଚାଣକ୍ୟ କେତେକ ଉଦାହରଣ ମାଧ୍ୟମରେ ବ୍ୟକ୍ତିଙ୍କର କର୍ତ୍ତବ୍ୟ ପାଳନ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଧନକୁ ଆଖି ଆଗରେ ରଖି ବେଶ୍ୟା ଯେପରି ଧନବାନ ବ୍ୟକ୍ତିକୁ ନିଜର ପ୍ରେମୀ ବୋଲି କହିଥାଏ ଏବଂ ନିର୍ଧନ ହୋଇ ଯିବା ପରେ ସେହି ତଥାକଥିତ ପ୍ରେମୀକୁ ମୁହଁ ମୋଡ଼ି ତ୍ୟାଗ କରି ଚାଲିଯାଏ, ଠିକ୍ ସେହିପରି ଅପମାନିତ ରାଜାଙ୍କୁ ପ୍ରଜାମାନେ ତ୍ୟାଗ କରିଦେଇଥାନ୍ତି ଓ ଶୁଷ୍କ ତଥା ଥୁଣ୍ଟା ଗଛରୁ ପକ୍ଷୀମାନେ ଅନ୍ୟତ୍ର ଉଡ଼ି ଚାଲି ଯାଇଥାନ୍ତି। ଅନୁରୂପ ଭାବରେ ଅତିଥିଙ୍କର ମଧ୍ୟ କର୍ତ୍ତବ୍ୟ ହେଉଛି ଯେ ଭୋଜନ ଉପରାନ୍ତ ସେ ଗୃହସ୍ଥଙ୍କୁ ସାଧୁବାଦ ଜ୍ଞାପନ ପୂର୍ବକ ଘରକୁ ତ୍ୟାଗ କରି ଚାଲିଯିବ। ଏଠାରେ କିଛି ଦିନ ରହିଯିବା ପାଇଁ ଭାବିବା ତାଙ୍କର ଅନୁଚିତ, ବରଂ ଭୋଜନ ପରେ ସ୍ୱୟଂ ଚାଲିଯିବା ପାଇଁ ଅନୁମତି କାମନା କରିପାରିବେ ନାହିଁ, ଏହା ହିଁ ଉଚିତ ହେବ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଷ୍ଟେ ହୋମ୍, ସେଭ୍ ଲାଇଫ୍। ନମସ୍କାର।